ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ତ ଆଜିକାଲି ମଦ କିଏ ନ ପିଉଛି ଭାଇ କୁହ? ଆପଣମାନେ ପିଉଥିବେ, ମୁଁ ବି ପିଉଛି। ଦିନେ କ'ଣ ହେଇଛି ନା ଗୋଟେ ଅଙ୍ଗନବାଡ଼ି ପିଲା ମୋତେ କହୁଛି। ତ ସିଏ ଅଙ୍ଗନବାଡ଼ି ଯାଇଛି, ତ ମୁଁ ଯାଇଥାଏ, ମାନେ ଗାଁରେ ବୁଲୁଥାଏ। ତ ମୋତେ ସେ କହିଲା, "ଭାଇ, ମଦ ଦେଖିବା ଶିଖିଛୁ?" ମୁଁ କହିଲି, "ହଁ।" ଅବଶ୍ୟ ସମସ୍ତେ ସେ ଖାଆନ୍ତି, ମୁଁ ବି ଟିକେ ଖାଇଦିଏ। ତ ସେଇ କଥା ସେ କହିଲା, "ଭାଇ, ଆଉ ମୋ ବ୍ୟାଗ୍ରେ ମଦ ହାଫ୍ ଖଣ୍ଡେ ଅଛି ବୋତଲରେ, ପାଣି ବୋତଲରେ। ତ ତମେ ଠିପିରେ ପେଗ୍ ବନା, ମୁଁ ଚାଖିଣି ନେଇକି ଆସିବି।" ମୁଁ ସେଠି ହାବା, ପୁରା ହାବା ହାବା କାବା ନା। ଏଡ଼ିକିରେ ଛୁଆ ଯଦି କହିପାରୁଛି ତ ମଦ ପେଗ୍ ବନା, ଯେ ଛୁଆ ପୁଣି ଛୋଟବେଳୁ ମେଡ଼ିସିନ ଖାଇତେ, ଔଷଧ ଖାଇତେ ଯିଏ ଠିପିରେ ଫିଙ୍ଗି ଦେଉଥିଲା, ସିଏ ଆଜି ପେଗ୍ କହୁଛୁ। "ଏଇ ଠିପି ଗିଲାସ ପେଗ୍ ବନା, ମୁଁ ପିଇବି, ମିଶିକି ପିଇବା।" ଜୀବନରେ ବିଭିନ୍ନ ପ୍ରକାର ଆଉ ବିଚିତ୍ର ମଦୁଆ ଦେଖିଥିବେ, ହେଲେ କେବେ ଭଦ୍ର ସହିତ ଅଭଦ୍ର ମଦୁଆ ଦେଖିଛନ୍ତି ନା? ଦିନେ କ'ଣ ହେଇଛି ନା, ଗୋଟେ ମଦୁଆ ଅଧିକା ପିଇକି ତାର ବାଟରେ ଚାଲିଛି। ଆଉ ତ ବାଟରେ ଚାଲିଛି, ତ ଆମ ଗାଁ ପିଲା ସେଇ ବାଟେ ଯାଉଥିଲେ ନା। ମଦୁଆଟା ଗୀତ ଗାଉଛୁ, "ଏ ରସବତୀ ଗିଲାସ, ଏ ରସବତୀ ଗିଲାସ, ଆଗ ଭଳି ତମେ ଭଲ ପାଉନାହ, ଆଗ ଭଳି ତମେ ଭଲ ପାଉନାହ।" ମଦୁଆ ତାର ଗୀତ ଗାଇକି ଚାଲିଛି। ତ ଆମ ଗାଁ ପିଲା ଜଣେ ମେଞ୍ଚେ ଯାଉଛନ୍ତି, ତ ଜଣେ କହିଲା, "ଏ ମଉସା, ଆଉ ଆଗ ଭଳି ତମକୁ କିଏ ଭଲ ପାଉନି କି?" ଆଁ, ଆଁ। ମଦୁଆ ସେଇଠି କହିଲା, "ତ ମାଉସୀ ରେ ଦେଶର ପୁକା ଭେଣ୍ଡି ଗଣ, ମୁଁ ତ ଶଳା ଗୀତଟା ଗାଇ ଗାଇକା ଯାଉଥିଲି, ତମର କ'ଣ ଜଲ୍ଲା ପୁରିଲା?" ତ ସେ ସେଇ ବାଟିଆ ମଦୁଆଟା ତ ଚାଲିଥାଏ ବାଟରେ। ବିଚିତ୍ର, ମାନେ କ'ଣ କହିବି, ଯାତ୍ରା କେତେବେଳେ ଡାଇଲଗ୍ ମାରିଦେବ, କେତେବେଳେ ଫିଲ୍ମର ଡାଇଲଗ୍ ମାରିଦେବ। ତ ମାରି ମାରିକା ଚାଲିଥାଏ। ତ ସିଏ ବାଟରେ ଯାଉ ଯାଉ ଯାତ୍ରାର ଭିଲେନ୍ ଡାଇଲଗ୍ଟା ମାରିଛି। ତ କହିଛି ନା, "ତାରାରା ତାରାରା ତା ତା, ଯେବେଠୁ ମୁଁ ତୋତେ ଦେଖିଛି ସେଦିନରୁ ରାତିର ବେହୋସ, ଦିନରେ ନିଦ ଜମା ହଉନି। ସବୁ ଦୋକାନ ବଜାରରେ ଖୋଜିଲି, କିନ୍ତୁ ମିଳୁନି। ଭାବୁଛି ସେଇଟା ତୋ ପାଖରେ ଥିବ।" ତାପରେ କ'ଣ ହେଇଛି ନା, ତାପରେ ଫିଲ୍ମର ଗୋଟେ ହିରୋ ଡାଇଲଗଟା ମାରିଛି। ତ କହୁଛୁ, "ଆବେ ଏଇ ଗାଙ୍ଗୁଲି ପୁଅ ବେଙ୍ଗୁଲି, ମତେ ଜାଣିଛୁ? ମୋର ଏଇ 5 × 10 = 50 ଆଙ୍ଗୁଳିରେ ତୋତେ ଗୋଟେ ଚଟକଣଟେ ମାରିବି, ତୁ ଶଳା ଭୁଲି ପାରିବୁନି।" ତ ଭଲ ପାଇବାରେ ଆମର ପୁଅ ଭାଇମାନେ ନା କ'ଣ କରନ୍ତି, ମଦ ତାଙ୍କ ସାଙ୍ଗମାନଙ୍କୁ କହିଛନ୍ତି, ତ ମଦ ଆଣିକି ବଞ୍ଚେଇଛନ୍ତି। ଯେ ଯିଏ ଧୋକା ଖାଇଛି, ତ ସିଏ କହୁଛି, "ଭାଇ, ଝିଅଟା ମୋ କଥା ସବୁ ଖାଇକି ଚାଲିଗଲା, କିନ୍ତୁ ଭଲ ପାଇବା ମୁଠେ ମିଳିଲାନି।" ତ ଇଏ କହିଲା, "ଟିକେ ପିଇଦେ, ଟିକେ ପିଇଦେ ନା, ଯେତେ ଥର ତା ଦୁଃଖ କାଢ଼ି କହୁଛୁ ସାଙ୍ଗ, ମୁଁ ବୁଝୁଛି ତୋ କଥା, ଆଉ ଟିକେ ପିଇଦେ।"